ଛକା ଚୌକା ବର୍ଷା କରି ବେଙ୍ଗାଲୁରୁକୁ 5 ୱିକେଟରେ ହରାଇଲା ପଞ୍ଜାବ କିଙ୍ଗସ୍। ସୂଚନାନୁସାରେ, ଆଇପିଏଲ୍ 2025ର 34ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ପଞ୍ଜାବ କିଙ୍ଗସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରଥମେ ବ୍ୟାଟିଂ କରି 14 ଓଭରରେ 9 ୱିକେଟ ହରାଇ 95 ରନ କରିଥିଲା। ବେଙ୍ଗାଲୁରୁ ପକ୍ଷରୁ ଟିମ୍ ଡେଭିଡ୍ 26 ବଲ ଖେଳି 50 ରନ କରିଥିବା ବେଳେ ଅଧିନାୟକ ରଜତ ପାଟିଦାର 18 ବଲ ଖେଳି 23 ରନ କରିଥିଲେ। ପଞ୍ଜାବ କିଙ୍ଗସ୍ ପକ୍ଷରୁ ମାର୍କୋ ଜାନସେନ, ୟୁଜବେନ୍ଦ୍ର ଚହଲ ଏବଂ ଅର୍ଶଦୀପ ସିଂ ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ତେବେ ପଞ୍ଜାବ କିଙ୍ଗସ୍ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 12.1 ଓଭରରେ 5 ୱିକେଟ ହରାଇ 98 ରନ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ ନେହଲ ବଧେରା ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 19 ବଲ ଖେଳି ତିନୋଟି ବିଶାଳ ଛକା ଏବଂ ତିନୋଟି ଚୌକା ସାହାଯ୍ୟରେ 33 ରନ କରିଥିଲେ ଏବଂ ପ୍ରିୟାଂଶ ଆର୍ୟା 11 ବଲ ଖେଳି 16 ରନ କରିଥିବା ବେଳେ ଜସ୍ ଇଙ୍ଗଲିସ୍ 17 ବଲ ଖେଳି 14 ରନ କରିଥିଲେ।